ନମସ୍କାର ଓଡ଼ିଶା, ମୁଁ ରଜନୀକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଖୋର୍ଦ୍ଧା ପରମ୍ପରାକୁ। କ୍ଷମା କରିବେ, କରୋନା ପରିସ୍ଥିତି ଯୋଗୁଁ ଆମର ଭିଡ଼ିଓ ଗୁଡ଼ିକ ଠିକ୍ ଟାଇମ୍ରେ ଆସିପାରୁନି। କିନ୍ତୁ ବ୍ୟସ୍ତ ନାହିଁ ଜମା, ନେକ୍ସଟ ଭିଡ଼ିଓ ଜଲ୍ଦି ଆସିବାକୁ ଯାଉଛି। ଆମର ନେକ୍ସଟ ଭିଡ଼ିଓ ଖୋର୍ଦ୍ଧା ଜିଲ୍ଲାର ଗ୍ରାମ ଗୁରୁଜନ ଗ୍ରାମରେ ଥିବା ମା ଦକ୍ଷିଣକାଳୀଙ୍କ ଉପରେ ଜଲ୍ଦିରୁ ଜଲ୍ଦି ବହୁତ ବଢ଼ିଆ ଭିଡ଼ିଓଟା ଆସିବାକୁ ଯାଉଛି। ମୁଁ ତ ଚିନ୍ତା କଲି, ଗୋଟେ ଭିଡ଼ିଓ ତ ନିହାତି ଆସିବ, କିନ୍ତୁ ତା ଭିତରେ କିଛି ଗୋଟେ ଭଲ କଥାକୁ ନେଇକି କିଛି ଆଲୋଚନା କରିବା, କାରଣ ବହୁତ ଦିନ ହେଲା ଆପଣଙ୍କ ସହିତ ଦେଖା ସାକ୍ଷାତ ହେଇନି କିମ୍ବା ଆପଣଙ୍କ ସହିତ କଥାବାର୍ତ୍ତାକୁ ଟିକେ ଆସିପାରିନି। ସେଥିପାଇଁ ଟିକେ ଚେଷ୍ଟା କଲି, ଆଜି ଆପଣଙ୍କ ସହିତ ଯେମିତି ହେଲେ କଥା ଟିକେ ହେବି। ଭଲ କଥାକୁ ନେଇକି ଟିକେ ଆରମ୍ଭ କଲେ ଓଡ଼ିଶାବାସୀମାନଙ୍କୁ, ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ନିହାତି ଏଇ ଜିନିଷଟା କହିବା ପାଇଁ ଟିକେ ଆସିଲି, କାରଣ ସମସ୍ତେ ଚାହାନ୍ତି ସଫଳ ହେବା ପାଇଁ। ତ ସଫଳତା ଉପରେ କିଛି ଟିକେ କଥା ହେବା। ସମସ୍ତେ ସମସ୍ତଙ୍କ ମନରେ ଆଶା ଥାଏ ଦିନେ ଦିନେ ସଫଳ ହେବେ, କିନ୍ତୁ ସଫଳ ହେବା ପାଇଁ ବହୁତ କଷ୍ଟ, ବହୁତ ଧୈର୍ଯ୍ୟ ବି ଦରକାର। ଯିଏ ସଫଳ ହେଇଛି, ତା ପଛର କାହାଣୀ କେହି ଜାଣନ୍ତିନି, କିନ୍ତୁ ଯିଏ ସଫଳ ହେଇଛି, ତା ମୁହଁରେ କେବଳ ଦୁଇଟା ଜିନିଷ ନିହାତି ସବୁବେଳେ ଥିବ। ଗୋଟେ ହେଉଛି ସ୍ମିତହାସ୍ୟ, ଆଉ ଗୋଟେ ହେଉଛି ନୀରବତା। ସ୍ମିତହାସ୍ୟ ଏଥିପାଇଁ ଯେ ହସଟା ସେ ସବୁବେଳେ ସମାଧାନ ବାଟ ଖୋଜୁଥାଏ ଏବଂ ନୀରବତା ତା'ର ଯେତେ ଅସୁବିଧା, ଯେତେ ପ୍ରୋବ୍ଲେମ୍, ତାକୁ ଏଡ଼େଇବା ପାଇଁ। ତ ସବୁବେଳେ ସଫଳତା ମିଳିଗଲେ ଏଇ ଦୁଇଟା ଜିନିଷ ସବୁବେଳେ ଆପଣଙ୍କ ପାଖରେ ରଖିଥିବେ ଏବଂ ସଫଳତା ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ପରିଶ୍ରମ କରିବେ, କଷ୍ଟ ହେଲେ ମଧ୍ୟ ତାକୁ ହସି ହସି ସହିଯିବେ ଏବଂ ସମସ୍ତଙ୍କ ସହିତ ଟିକେ ଭଲରେ ମିଶିବେ। କାରଣ ଯିଏ ସଫଳତା ହୁଏ, ତା ପାଇଁ ଭଲ ମଣିଷଟେ ହେବା ନିହାତି ଦରକାର, ସମସ୍ତଙ୍କ ସହିତ ମିଳିମିଶିକି ରହିବା ନିହାତି ଦରକାର। ଆଉ ଯେଉଁମାନେ ବି ସଫଳତା ହେଇଛନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ରାଗ, ରୁଷା, ଘୃଣା, ଭଲ ପାଇବା ନଥାଏ, ତ ସେମାନେ ସଫଳ ହେଲେ କ'ଣ ହେବ? ତାଙ୍କ ପାଖରେ କେହି ବି ରୁହନ୍ତିନି। ତ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଦେବେ, ପରିଶ୍ରମ କରିବେ, ଭଲ ମଣିଷଟେ ହେବାକୁ ଚେଷ୍ଟା କରିବେ, ତ ଅଟୋମେଟିକ୍ ସଫଳତା ହେଲେ ସବୁ ଜିନିଷ ଆପେ ଆପେ ପାଖକୁ ଆସିବ। ତ ମୋର ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା ବେଶୀ ଦିନ କରାଇବିନି। ଜଲ୍ଦି ଜଲ୍ଦି ମୋର ନେକ୍ସଟ ଭିଡ଼ିଓ ଆସିବ ମା ଦକ୍ଷିଣକାଳୀଙ୍କ ଉପରେ। ତ ଏତିକି କହି ରହୁଛି। ଦେଖା ହେବ ଆମର ନେକ୍ସଟ ଭିଡ଼ିଓ। ସ୍ୱସ୍ତିକି ଏବଂ ଆଲୌକିକର ଆଧାର ମା ଦକ୍ଷିଣକାଳୀ। ରହିଲି, ଜୟ ଜଗନ୍ନାଥ।